ଛୁରୀରେ ହାଣିଥିଲେ କେରଳ ଯାଉଥିଲେ। କନ୍ଧମାଳ ଗଞ୍ଜାମ ସୀମାରେ ମାଡ଼ି ବସିଲା ପୋଲିସ। ପାଉ ଡିଲ୍ ପାଇଁ ବଟି ମାଗି ଟାର୍ଗେଟରେ ଥିଲେ ଚନ୍ଦୁ। ଅନ୍ୟମାନଙ୍କୁ ଧରିବା ପାଇଁ ଜିଲ୍ଲା ବାହାରେ ଛାପା। ଶୁକ୍ରବାର ରାତିରେ କ୍ୟାପିଟାଲ ଥାନା ନାରାୟଣ ବସ୍ତିରେ ପି ସୁବ୍ରତ ରାଓ ଓରଫ ଚନ୍ଦୁକୁ ବିଭତ୍ସ ଭାବେ ହାଣି ଫେରାର ହୋଇଯାଇଥିଲେ ମାଷ୍ଟର ମାଇଣ୍ଡ ସଞ୍ଜୁ ଓ କାହ୍ନୁ। ପାର୍ବଣ ପୂର୍ବରୁ ଅଭିଯୁକ୍ତଙ୍କୁ ମାତ୍ ଦେବା ପାଇଁ ଡିସିପିଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ସ୍ପେଶାଲ ଟିମ୍। ଘଟଣାର ମାଷ୍ଟର ମାଇଣ୍ଡ କେରଳ ଯିବାକୁ ପ୍ଲାନ୍ କରି କନ୍ଧମାଳ ଓ ଗଞ୍ଜାମ ସୀମାରେ ଏକ ଜଙ୍ଗଲରେ ଲୁଚିଥିବା ମିଳିଥିଲା ସୁରାଗ। ଖବର ପାଇବା ପରେ କ୍ୟାପିଟାଲ ଥାନା ଅଧିକାରୀ ନିଜ ସ୍କ୍ୱାଡ୍ ଧରି ବାହାରିଥିଲେ ଗଞ୍ଜାମ, ଆଉ ଶେଷରେ ପୋଲିସ ପଞ୍ଝାରେ ପଡ଼ିଥିଲେ ଲେଜିଟନ ରଞ୍ଜୁ ଓ କାହ୍ନୁ। ଭୁବନେଶ୍ୱର ଆଣିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା କହିଛନ୍ତି ଡିସିପି। କାଲି ଆମର ଗୋଟେ ଖବର ଆସିଲା କି ଏମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ଗଞ୍ଜାମ କନ୍ଧମାଳ ବର୍ଡ଼ରରେ ଗୋଟେ ତାରସିଂ କରିକି ଜାଗା ଅଛି, ସେଇଠି ଅଛନ୍ତି ଆଉ କେରଳ ଯିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଖବର ପାଇକି ଇମିଡ଼ିଏଟଲି IAC କ୍ୟାପିଟାଲ PS ତାଙ୍କର ଟିମ୍ ନେଇକି ରାତିରେ ବାହାରିଛନ୍ତି। ଲୋକେସନ ଅନୁସାରେ ସେ ଯାଇକି ରେଡ୍ କରିଛନ୍ତି ଆଉ ତାଙ୍କୁ ଆରେଷ୍ଟ କରିକି କ୍ୟାପିଟାଲ ଥାନାକୁ ଅଣାଯାଇଛି। ମୃତ ଚନ୍ଦୁ ନିଶା ବେପାର ଥିଲା କିଙ୍ଗପିନ୍, କିନ୍ତୁ କିଛି ଦିନ ହେଲା ସେ ଧନ୍ଦାରୁ ଦୂରେଇ ରହୁଥିଲା ସିନା, କିନ୍ତୁ ଭାଇଗିରି ବଜାୟ ରଖିବା ପାଇଁ ବଟି ମାଗୁଥିଲା। ଏପରିକି ଗତ ଗୁରୁବାର ଲେଡି ଡନ୍ ରଞ୍ଜୁ ଘରେ ପଶି କରିଥିଲା ଦୁର୍ବ୍ୟବହାର। ପୂଜା ପୂର୍ବରୁ 50,000 ନଦେଲେ ପୋଲିସ ହାତରେ ଧରାଇଦେବେ ବୋଲି ଧମକ ଦେଇଥିଲା। ରାଗରେ ରଞ୍ଜୁ, କାହ୍ନା ଓ ତାର ଦୁଇ ସହଯୋଗୀ କଟୁରୀ ଖଣ୍ଡା ଓ କାଠ ଫାଳିଆରେ ଚନ୍ଦୁକୁ ଆକ୍ରମଣ କରିଥିଲେ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ PCR ଚନ୍ଦୁକୁ ହସ୍ପିଟାଲ ନେଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡକ୍ଟର। ଇଏ ଚନ୍ଦୁ ଯେଉଁ ଅଛି ତାର ହ୍ୟାବିଟ୍ ଥିଲା କି ସେ ମଦ ପିଇକି ଲୋକଙ୍କୁ ଯାଇକି ପଇସା ମାଗୁଥିଲା, ଆଉ ରଞ୍ଜୁ ଘରକୁ ଯାଇଛି ଅର୍ ରଞ୍ଜୁ ଯେଉଁ ସମୟରେ ଘରେ ନଥିଲା ତା ଭଉଣୀ ଥିଲା, ସେ ଭଉଣୀକୁ ପଇସା ମାଗିଛି, ପଇସା ନା ଦେବାରୁ ତାକୁ ଆସଲ୍ଟ କରିଛି। ଆସଲ୍ଟ ହୋଇଥିଲା ତା ଭଉଣୀକୁ, ତାକୁ ନେଇକି ସେ ଦୁଇ ଜଣ ଏଗ୍ରିଭ୍ଡ ଥିଲେ। ଯାହା ସେମାନଙ୍କର କହିବାର ଅଛି ଆମେ ତାକୁ ଆହୁରି ଭେରିଫାଇ କରିବୁ, ଏବେ ଜଷ୍ଟ ସେମାନଙ୍କୁ ଅଣାଯାଇଛି। ନିଶା ପାଇଁ ଗତ 1.5 ବର୍ଷ ଭିତରେ ଭୁବନେଶ୍ୱରରେ 10ରୁ ଉର୍ଦ୍ଧ ହତ୍ୟାକାଣ୍ଡ ହୋଇଛି, ଏଣୁ ଏସବୁକୁ ରୋକିବାକୁ ପୋଲିସ ହ୍ୱାଇଟ୍ ସ୍ପାଇଡର ନାମରେ ଅଭିଯାନ ଆରମ୍ଭ କରିଥିବା ବେଳେ ଅପରାଧୀଙ୍କ ବିରୁଦ୍ଧରେ ହଲ୍ଲାବୋଲ୍ଡା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯ୍ୟାମୀ ସାହୁଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।